ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ମହାପ୍ରଭୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ରଥ ପ୍ରତିଷ୍ଠା। ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି, ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ସାହି ଗଳି ସିଲ୍। ଗତ 24 ଘଣ୍ଟାରେ ରାଜ୍ୟରେ 1993 ପଜିଟିଭ ଚିହ୍ନଟ, 63 ମୃତ। 24 ଘଣ୍ଟାରେ  72,700 ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 2.73%। 100 ତଳେ 26 ଜିଲ୍ଲା। ପୃଥିବୀ ମୁହାଁ ସୌରଝଡ଼। ଦିନେ କି 2 ଦିନ କାମ କରିବନି ମୋବାଇଲ ନେଟୱାର୍କ ଓ ଟିଭି। 53 ବର୍ଷ ପରେ ୟୁରୋକପ୍ ଟାଇଟଲ ଜିତିଲା ଇଟାଲୀ।